ସେମାନେ କୁହନ୍ତି ଯେ ସୁନ୍ଦରତା ଖୁବ୍ ଯନ୍ତ୍ରଣାଦାୟକ। କିଛି କିଛି ଲୋକ ଫ୍ୟାସନ୍ ନାମରେ ଏ କଥାକୁ ଟିକେ ଆକ୍ଷେପ ଭାବରେ ଗ୍ରହଣ କରିଛନ୍ତି। ବିପଦଜନକ ଫ୍ୟାସନ୍ ଏବଂ ସୌନ୍ଦର୍ଯ୍ୟର ଧାରା ଯୁଗ ଯୁଗ ଧରି ରହିଆସିଛି। ଏ ସୌନ୍ଦର୍ଯ୍ୟ କେବଳ କଷ୍ଟଦାୟକ ନୁହେଁ, ଖୁବ୍ ଘାତକ ମଧ୍ୟ। ପୂର୍ବରୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମଣିଷଙ୍କୁ ଖୁବ୍ କଷ୍ଟ କରିବାକୁ ପଡ଼ୁଥିଲା, ଡ୍ରେସ୍ ଠାରୁ ଆରମ୍ଭ କରି ଜୋତା ପର୍ଯ୍ୟନ୍ତ। ସେତେବେଳେ ଦେହକୁ ଆଉ ପାଦକୁ ସଜାଇବାକୁ ହେଲେ ଖୁବ୍ କଷ୍ଟ ସହିବାକୁ ପଡ଼ୁଥିଲା, ଖୁବ୍ ଯନ୍ତ୍ରଣାଦାୟକ ଥିଲା। ପୂର୍ବର ଫ୍ୟାସନ୍ ଟ୍ରେଣ୍ଡ ଆଜି ଏକ ଐତିହାସିକ ଫ୍ୟାସନ୍ ଟ୍ରେଣ୍ଡ ହୋଇ ରହିଯାଇଛି। ଆସନ୍ତୁ ନଜର ପକାଇବା ସେହି ଯନ୍ତ୍ରଣାଦାୟକ ଫ୍ୟାସନ୍ ଉପରେ। କୋର୍ସେଟ୍ସ, ଡେଞ୍ଜରିଆନ୍ ଫ୍ୟାସନ୍ କଥା କହିଲେ ଆଗେ କୋର୍ସେଟ୍ସ କଥା ମନକୁ ଆସେ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ସେହି ସମୟରେ କୋର୍ସେଟ୍ ସବୁଠାରୁ ବିବାଦୀୟ ଏବଂ ଯନ୍ତ୍ରଣାଦାୟକ ଫ୍ୟାସନ୍ ଆଇଟମ୍ ଭାବେ ପରିଚିତ ଥିଲା। ତଥାପି ଏପରି ଏକ ସମୟ ଥିଲା ଯେତେବେଳେ ଜଣେ ଆତ୍ମସମ୍ମାନକାରୀ ମହିଳା କୋର୍ସେଟ୍ସ ନ ପିନ୍ଧି ଘରୁ ବାହାରିବାକୁ କଳ୍ପନା ବି କରିପାରନ୍ତି ନାହିଁ। ଏହା ଏକ ଅପ୍ରାକୃତିକ ଡ୍ରେସ୍ ହୋଇଥିବା ବେଳେ ଏ କୋର୍ସେଟ୍ର ଟାଇଟ୍ ଲେସିଂ ମହିଳାଙ୍କୁ ବହୁତ କଷ୍ଟ ଦେଇଥାଏ। କେବଳ କଷ୍ଟ ଲାଗେ ନାହିଁ, ଏହାକୁ ପିନ୍ଧିଲେ ନିଶ୍ୱାସ ନେବା ବି ଅସମ୍ଭବ ହୋଇଯାଏ, ନିଶ୍ୱାସ ନେଲେ ବହୁତ କଷ୍ଟ ଲାଗେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିୟମିତ କର୍ସେଟ୍ ପିନ୍ଧିବା ଦ୍ୱାରା ମହିଳା ଖୁବ୍ ଶୀଘ୍ର ଦୁର୍ବଳ ହୋଇଯିବା ସହ ହଜମ ଶକ୍ତି ହରାଇଥାନ୍ତି। ସେହିପରି ବେଲାଡୋନା ଆଇଡ୍ରପ୍, ବେଲାଡୋନା ଯାହାକୁ ମାରାତ୍ମକ ନାଇଟ୍ ସେଡ୍ ମଧ୍ୟ କୁହାଯାଏ, ମଣିଷ ଜାଣିବା ଭିତରେ ଏହା ହେଉଛି ଏକ ଜଣାଶୁଣା ବିଷାକ୍ତ ଗଛ। ଯେଉଁ ବିଷାକ୍ତ ଗଛରୁ ଆଇଡ୍ରପ୍ ତିଆରି ହୁଏ, ବିଷାକ୍ତ ଜାଣିକି ବି ମହିଳାମାନେ ସେହି ସମୟରେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଏହାର ବ୍ୟବହାର କରିବା ପାଇଁ ପଛଉନଥିଲେ। ଏହି ଆଇଡ୍ରପ୍ ମହିଳାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଥିଲା। ମହିଳାମାନେ ଜାଣିଥିଲେ ଯେ ଏହି ଉତ୍ପାଦଟି ନିୟମିତ ବ୍ୟବହାର କଲେ ଚର୍ମ ଖରାପ ହେବା ସହ ହୃଦଘାତ ହେବା ସହ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇପାରେ। ଉଚ୍ଚ ଏବଂ ଟାଇଟ୍ କଲର୍, କେବଳ ମହିଳାମାନେ କାହିଁକି, ପୁରୁଷମାନେ ବି ସେହି ସମୟରେ ନିଜକୁ ସଜାଇବା ପାଇଁ ଖୁବ୍ କଷ୍ଟ କରୁଥିଲେ। ନିଜକୁ ଅତ୍ୟାଧୁନିକ ଭାବେ ସଜାଇବା ପାଇଁ ନିଜ ସ୍ୱାସ୍ଥ୍ୟକୁ ବି ବାଜିରେ ଲଗାଇ ଦେଉଥିଲେ। ପୁରୁଷମାନେ ଅନେକ ବିପଜ୍ଜନକ ଫ୍ୟାସନ୍ କ୍ରେଜ୍ର ଶିକାର ହେଉଥିଲେ ଏବଂ ଉଚ୍ଚ ଓ ଟାଇଟ୍ କଲର୍ ସେମାନଙ୍କ ମଧ୍ୟରୁ ଗୋଟିଏ। 19th century ରେ ଏହି କଲର୍ଗୁଡ଼ିକୁ ସମସ୍ତେ ପିନ୍ଧୁଥିଲେ। ଏହା ଏକ ବିପଜ୍ଜନକ ଡ୍ରେସିଂ ସେନ୍ସ ହୋଇଥିଲେ ମଧ୍ୟ ପୁରୁଷମାନେ ଏହାକୁ ପିନ୍ଧୁଥିଲେ, ଆଉ ଏହା ଜାଣିଥିଲେ ଯେ ଯଦି ଏହାକୁ ଲମ୍ବା ସମୟ ଧରି ପରିଧାନ କରାଯାଏ ତେବେ ଏହି କଲର୍ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ କରିବା ବନ୍ଦ କରିଦେଇଥାଏ। ଫୁଟ୍ ବାଇଡିଂ, ଲୋଟସ୍ ପାଦ ବା ଲୋଟସ୍ ଫିଟ୍, ଯାହା ଏକ ଜଣାଶୁଣା ଓ ଯନ୍ତ୍ରଣାଦାୟକ ଆଉଟଫିଟ୍। ଲୋଟସ୍ ପାଦ ଏକଦା ଚାଇନାରେ ଏକ ସ୍ଥିତିର ପ୍ରତୀକ ଭାବରେ ବିବେଚନା କରାଯାଉଥିଲା। ଏହି ବିପଜ୍ଜନକ ପାଦ ପରିଧାନ ପାଇଁ ଅନେକ ମହିଳା ସେମାନଙ୍କର ସମଗ୍ର ଜୀବନ ସୀମିତ ଗତିଶୀଳତା ସହ ସଂଘର୍ଷ କରି ବିତାଉଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।